ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ତ ଆମେମାନେ ତୁମର ପୂର୍ବ କ୍ଲାସ୍ରେ ଆମର ମନୁଷ୍ୟ ସ୍ନାୟୁତନ୍ତ୍ର କଥା ଡିସ୍କସନ୍ କରୁଥିଲେ। ତ ସେଥିରେ ଆମେ ପଢ଼ିଥିଲେ ଯେ ମନୁଷ୍ୟ ସ୍ନାୟୁତନ୍ତ୍ର ତିନି ଭାଗରେ, କେନ୍ଦ୍ରୀୟ, ପ୍ରାନ୍ତୀୟ ଆଉ ସ୍ୱୟଂକ୍ରିୟ ଏମିତି। ତ ଆମେ ତା ଭିତରୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କଥା ପଢ଼ି ସାରିଥିଲେ, ଯେଉଁଟାକି ଥିଲା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୋଇଥିଲା। ତ ଆଜି ଆମେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ଆଲୋଚନା କରିବା। ତ ଦେଖ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଯେଉଁ ରହିଲା, ସେଟା ଆମେ ଆଗରୁ ବି କହିଛେ ଯେ ଏଇଟା ଆମର କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁକୁ ନେଇକିରି ହେଇଛି। କରୋଟି ସ୍ନାୟୁ, ଯାହାକୁ ଆମେ କହୁଛେ କ୍ରାନିଆଲ ନର୍ଭସ୍, ଏବଂ ସୁଷୁମ୍ନା ସ୍ନାୟୁ, ଯାହାକୁ ଆମେ କହୁଛେ ସ୍ପାଇନାଲ ନର୍ଭ ବୋଲି କହୁଛେ। ତ ଏଇ ଦୁଇ ପ୍ରକାର ସ୍ନାୟୁକୁ ନେଇକରି ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ରଟି ଗଠିତ ହେଇଛି। ଏବଂ ଆଉ ଗୋଟେ କ'ଣ ହେଉଛି ନା, ଏଇ ଯେଉଁ କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ ରହିଲା, ଏଇଟା ଆମର କରୋଟି ସ୍ନାୟୁ ଅଛି 12 ଯୋଡ଼ା ଏବଂ ସୁଷୁମ୍ନା ସ୍ନାୟୁ ରହିଛି 31 ଯୋଡ଼ା। ତ ଦେଖ, ଏଇଠି ତୁମର ଗୋଟେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଚିତ୍ର ଅଛି। ଦେଖ, ମସ୍ତିଷ୍କ ସୁଷୁମ୍ନା କାଣ୍ଡ ମଝିରେ ଥିଲା। ତାପରେ ଚାରିପଟେ ଯେଉଁ ସ୍ନାୟୁ ଗୁଡ଼ାକ ବିଛେଇ ହେଇକି ଅଛି, ସେଗୁଡ଼ା ସବୁ ତୁମର ହେଲା କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଏସବୁ। ତ ଏଇଟା ହେଲା ତୁମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଚିତ୍ର। ତାପରେ ଆମେ ଯେଉଁ କହିଲେ ଯେ 12 ଯୋଡ଼ା କରୋଟି ସ୍ନାୟୁ ଅଛି, ଦେଖ ପିଲାମାନେ, ତ ଏଇ ଯେଉଁ 12ଟି ଚିତ୍ର ଆମେ ଦେଖୁଛେ, ମସ୍ତିଷ୍କ ସହିତ ସବୁ କନେକ୍ଟ ହେଇଛନ୍ତି। ଆଖି ଅଛି, କାନ ଅଛି, ନାକ ଅଛି, ଜିଭ ଅଛି, ବିଭିନ୍ନ ପ୍ରକାର ଆମର ସବୁ ସେନ୍ସ ଅର୍ଗାନ୍ ସବୁ ଅଛନ୍ତି। ତ ଦେଖ, ଏଇଠି 12ଟି ଅଛି, ତୁମେ ମାନେ ଗଣିକିରି ଏଇଠି ଦେଖିପାରିବ। ତ ଏଇ ରହିଲା ତୁମର 12ଟି କରୋଟି, ଏଇଟା ତୁମର ହେଲା 12ଟି କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭସ୍। ତାପରେ ରହିଲା ତୁମର କ'ଣ ଲେଖା ହେଇଛି ନା, 31 ଯୋଡ଼ା ହେଲା ସୁଷୁମ୍ନା ସ୍ନାୟୁ। ତ ଦେଖ, ଏଇଠି ଦେଖ, ଆମର ଏଇଟା ହେଲା ସୁଷୁମ୍ନା କାଣ୍ଡ। ତ ଏଇ ଯେଉଁ ସୁଷୁମ୍ନା କାଣ୍ଡ ସହିତ ଯେଉଁ ନର୍ଭ ସବୁ କନେକ୍ଟ ଅଛନ୍ତି, ସେ ରହିଲେ 31 ଯୋଡ଼ା। ତ ଦେଖ, ଏଇଠି ତୁମେମାନେ ମଧ୍ୟ କାଉଣ୍ଟ କରିପାରିବ। ଏଇ ଯେଉଁ ଲେଖା ହେଇଛି ନର୍ଭ ରୁଟ୍ ଲେଖା ହେଇଛି, C1, C2, C3, C4 ଏବଂ ଏପଟେ ତାଙ୍କର ବିଭିନ୍ନ କାର୍ଯ୍ୟ ମଧ୍ୟ ଲେଖା ହେଇଛି, କି କ'ଣ କାମ କରେ ଏବଂ କେଉଁଟା କାହା ସହିତ କନେକ୍ଟ ଅଛି। ତ ଏଇ ସ୍ନାୟୁତନ୍ତ୍ର ହିଁ ଆମର ସବୁ ଅଙ୍ଗର କାର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ଏ ଯେଉଁ 12 ଯୋଡ଼ା, ଦେଖ, ଏଇଠି ରହିଲା ତୁମର 12 ଯୋଡ଼ା କରୋଟି ସ୍ନାୟୁ ଏବଂ ଏଇଠି ରହିଲା ତୁମର 31 ଯୋଡ଼ା ସୁଷୁମ୍ନା ସ୍ନାୟୁ। ଠିକ୍ ଅଛି। ତ ଏଇ ଯେଉଁ କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ ଆମେ ଦେଖିଲେ, ତ ଏଇମାନଙ୍କୁ ନେଇକରି ହିଁ ଆମ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଛି। ତ ଏମାନଙ୍କର କାମ କ'ଣ ହୁଏ ନା, ଆମ ଶରୀରରେ ଆମେ ଜାଣିଛେ ଯେ ସେନ୍ସ ଅର୍ଗାନ୍ ସବୁ ଅଛନ୍ତି, ସେନ୍ସ ଅର୍ଗାନ୍ ବା ସମ୍ବେଦକ ଅଙ୍ଗ ଅଛନ୍ତି। ତ ସେ ସମ୍ବେଦକ ଅଙ୍ଗ କିଏ କିଏ, ତୁମେମାନେ ସମସ୍ତେ ଜାଣିଛ ନା, ଆମର ଆଖି ଅଛି, କାନ ଅଛି, ନାକ ଅଛି, ଜିଭ ଅଛି ଆଉ ଚର୍ମ ଅଛି। ତ ଏଇସବୁ ରହିଲା ଆମର ସମ୍ବେଦକ ଅଙ୍ଗ ବା ଯାହାକୁ ଆମେ ସେନ୍ସ ଅର୍ଗାନ୍ ବୋଲି କହୁଛେ। ତ ଏମାନଙ୍କ କାମ କ'ଣ? ଏ ଯେଉଁ କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ, ଏମାନଙ୍କ କାମ କ'ଣ ନା, ଏମାନେ ଏଇସବୁ ସମ୍ବେଦକ ଅଙ୍ଗ ଠାରୁ ବା ଗ୍ରାହ୍ୟ ଅଙ୍ଗ ଠାରୁ ଆବେଗ ସଂଗ୍ରହ କରିବେ। ତାପରେ କ'ଣ କରିବେ ନା, ସେଇ ଆବେଗ ସଂଗ୍ରହ କରିକିରି ସେମାନେ କ'ଣ କରିବେ ନା, ସେଇ ସଂଜ୍ଞା ବା ସେ ଖବରଟାକୁ ନେଇକିରି ସେମାନେ ମସ୍ତିଷ୍କ ନିକଟରେ ପହଞ୍ଚେଇବେ, ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚେଇବେ। ତାପରେ ମସ୍ତିଷ୍କ ସୁଷୁମ୍ନା କାଣ୍ଡରୁ ପୁଣି ଖବର ନେଇକି ଆଉ ଅନ୍ୟ ପ୍ରକାର ସ୍ନାୟୁ ସେ କ'ଣ କରିବେ ନା, ଆଉ କିଛି କାର୍ଯ୍ୟକାରୀ ଅଙ୍ଗକୁ ନେଇକିରି ଆଦେଶଟି ପହଞ୍ଚେଇବେ। ତ ଯେଉଁ ପ୍ରକାର ସ୍ନାୟୁ ସମ୍ବେଦକ ଅଙ୍ଗ ଠାରୁ ଆବେଗ ସଂଗ୍ରହ କରିକି ନେଇକି ଗଲା, ତାକୁ ଆମେ କହିଲେ ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ନର୍ଭ। ଏବଂ ଯେଉଁ ସ୍ନାୟୁ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇକି କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେଇଲା, ତାକୁ ଆମେ କହିଲା ଆଜ୍ଞାବହ ସ୍ନାୟୁ ବା ମୋଟର ନର୍ଭ ବୋଲି କହିବା। ତ ଦେଖ, ଏଇଠି ତୁମମାନଙ୍କ ପାଇଁ ଗୋଟେ ଚିତ୍ର ଅଛି। ଚିତ୍ର ଦେଖିଲେ ତୁମେ ଭଲସେ ବୁଝିପାରିବ। ତ ଦେଖ, ଏଇଠି ଗୋଟେ ପାଣି ଗ୍ଲାସ୍ର ଚିତ୍ର ଅଛି, ଯେଉଁଠି ଷ୍ଟିମୁଲସ୍ ବୋଲି ଲେଖା ହେଇଛି। ତ ସେ ପାଣି ଗ୍ଲାସ୍ଟିକୁ କିଏ ସେ ଦେଖିଲା ନା, ଆମ ଆଖିଟି ଦେଖିଲା। ତ ଆମେ ଯେତେବେଳେ, ଆମେ ସମସ୍ତେ ଏଇଟା ଅନୁଭବ କରିଛେ, ପାଣି ଦେଖିଲେ ଆମକୁ ଶୋଷ ଲାଗେ। ଠିକ୍ ଅଛି। ତ ପାଣି ଦେଖିଲା ଆଖିଟି କ'ଣ ହେଲା ନା, ପାଣି ଦେଖିଲା। ତ ଆଖିଟି ଥିଲା ରିସେପ୍ଟର, ମାନେ ସମ୍ବେଦକ ଅଙ୍ଗ। ତ ବା ସେଠି ସେ ଆବେଗ ସଂଗ୍ରହ କଲା। ତ ଆଖି ପାଖରେ ଯେଉଁ ସ୍ନାୟୁ ଅଛି, ସେ ଦେଖ, ଏଇ ଯେଉଁ ବ୍ଲୁ କଲର୍ଟା ଦେଖିପାରୁଛେ, ସେନ୍ସରି ନ୍ୟୁରନ୍ ଲେଖା ହେଇଛି, ତା ମାନେ ଏଇଟା ହେଲା ତୁମର ସଂଜ୍ଞାବହ ସ୍ନାୟୁ। ସେ ଆଖିଠାରୁ ଆବେଗ ସଂଗ୍ରହ କରିକିରି ଗଲା, କେଉଁଠି ପହଞ୍ଚେଇଲା? ଦେଖ, ମସ୍ତିଷ୍କ ପାଖରେ ପହଞ୍ଚେଇଲା। ବର୍ତ୍ତମାନ ମସ୍ତିଷ୍କ ପୁଣି ଆଦେଶ ଦେବ କି ସେ ଆମେ ପାଣି କେମିତି ପିଇବା? ହାତରେ ଆଣିଲେ ପିଇବା। ତାହେଲେ ଆଖି ଦେଖିଲା, ତ ବର୍ତ୍ତମାନ କିଏ ଆଣିବ? ହାତ ଆଣିବ ପାଟି ପାଖକୁ ପିଇବା ପାଇଁ। ତାହେଲେ ସେ ହାତକୁ ଆଦେଶ ଦେବ କିଏ? ସେ ବର୍ତ୍ତମାନ ଦେବ ନା ମସ୍ତିଷ୍କ। ତ ମସ୍ତିଷ୍କ ଯେଉଁ ଆଦେଶ ଦେଲା, ଦେଖ ପୁଣି ଏଇ ଯେଉଁ ରେଡ୍ କଲର୍ ସ୍ନାୟୁଟି ଆମେ ଦେଖୁଛେ, ଲେଖା ଅଛି ମୋଟର ନ୍ୟୁରନ୍, ମାନେ ଏଇଟା ହେଲା ତୁମର ଆଜ୍ଞାବହ ସ୍ନାୟୁ, ଯେଉଁଟାକୁ ଆମେ କହିଲେ ମୋଟର ନର୍ଭ ବୋଲି କହିଲେ। ତ ସିଏ ବର୍ତ୍ତମାନ କାହାକୁ ଖବର ପଠେଇଲା ନା ହାତକୁ ଖବର ପଠେଇଲା ଏବଂ ହାତ ଯାଇକି କ'ଣ କଲା ନା ପାଣି ଗ୍ଲାସଟା ନେଇକି ଆସିଲା। ତ ବୁଝିହେଲା ଏଇଠି ସଂଜ୍ଞାବହ ସ୍ନାୟୁ କ'ଣ ଏବଂ ଆଜ୍ଞାବହ ସ୍ନାୟୁ କ'ଣ? ସଂଜ୍ଞାବହ ସ୍ନାୟୁର କାମ ହେଲା ସେ ସମ୍ବେଦକ ଅଙ୍ଗ ଠାରୁ ଆବେଗ ସଂଗ୍ରହ କରିକି ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ନିକଟରେ ପହଞ୍ଚେଇବ ଏବଂ ଆଜ୍ଞାବହ ସ୍ନାୟୁର କାମ ହେଲା ସେ ମସ୍ତିଷ୍କରୁ ଆଦେଶ ଆଣିକି କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେଇବ। ବୁଝିହେଲା? ତ ଏଇଟା ହେଲା ତୁମର ସେନ୍ସରି ନର୍ଭ ଆଉ ମୋଟର ନର୍ଭ। ତ ଏଇଭଳିଆ କାର୍ଯ୍ୟ କରେ ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ରଟି। ତାପରେ ଆମେ ଯିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରକୁ, ଯାହାକୁ ଆମେ କହିଲେ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍। ତ ଅଟୋମେଟିକ୍ ମାନେ ବୁଝିପାରୁଥିବ, ସ୍ୱୟଂକ୍ରିୟ ମାନେ ସେ ସ୍ୱୟଂ ଇଚ୍ଛାରେ ଚାଲେ, ସେଇଟା ଆମ ଇଚ୍ଛାରେ କଣ୍ଟ୍ରୋଲରେ ନାହିଁ। ତା ମାନେ ଆମେ ଦେଖ ଏଇଠି ଯେଉଁ ଆମେ ସପୋଜ୍ ଆମେ କ'ଣ କରିବା, ପାଠ ପଢ଼ିବା କି ଖାଦ୍ୟ ଖାଇବା, ସେଇଟା ଆମ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ଆମେ କେତେବେଳକୁ ଖାଇବା କି ଆମେ କେତେବେଳକୁ ପଢ଼ିବା, ଏସବୁ ଜିନିଷ ଆମ ଉପରେ ନିର୍ଭର କରୁଛି। ତ ଯେଉଁ କାର୍ଯ୍ୟ ଆମ ଶରୀରରେ ଏମିତି ବିଭିନ୍ନ କାର୍ଯ୍ୟ ହେଉଛି ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ, ମାନେ ଆମ ଇଚ୍ଛା ଅନୁସାରେ ସେଇଟା ହେଉନି। ଯେମିତିକି ଶ୍ୱାସକ୍ରିୟା ହେଉ, ଶ୍ୱାସକ୍ରିୟାଟା କ'ଣ ଆମ ଉପରେ, ଆମେ ଚାହିଁଲେ ବନ୍ଦ କରିଦେଉଛେ, ଆମେ ଚାହିଁଲେ ନେଉଛେ କି? ସେଇଟା ଅଟୋମେଟିକ୍ ତା'ର ଚାଲିଛି। ସେମିତି ଆମର ଯେଉଁ ହାର୍ଟବିଟ୍ ହେଉଛି, ହୃତ୍ପିଣ୍ଡ ସ୍ପନ୍ଦନ ହେଉଛି, ସେଇଟା ମଧ୍ୟ ସେଇଟା ଅଟୋମେଟିକ୍ ହେଉଛି। ରେଚନ, ପରିପାକ, ରକ୍ତ ସଞ୍ଚାଳନ, ବିଭିନ୍ନ ପ୍ରକାର କାର୍ଯ୍ୟ ଆମ ଶରୀରରେ ହେଉଛି ଯେଉଁଟାକି ଆମ ଇଚ୍ଛା ଅନୁସାରେ ନୁହଁ, ସେଇଟା ଅନୈଚ୍ଛିକ ଭାବେ ହେଉଛି। ମାନେ ଆମ ଇଚ୍ଛା ଅନୁସାରେ ଯେଉଁଟା ହେଉନି, ଯେଉଁଟା ଆପଣା ଛାଏଁ ହେଉଛି, ସେଇଟାକୁ ଆମେ ଅନୈଚ୍ଛିକ କାର୍ଯ୍ୟ ବୋଲି କହୁଛେ, ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ବୋଲି କହୁଛେ। ଠିକ୍ ଅଛି। ତ ଏଇ ଇନଭଲ୍ୟୁଣ୍ଟାରୀ ଆକ୍ସନ୍କୁ ଯେଉଁ ସ୍ନାୟୁତନ୍ତ୍ରଟି କଣ୍ଟ୍ରୋଲ୍ କରେ, ସେଇଆକୁ ହିଁ ଆମେ କହୁଛେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଦେଖ ଏଇଠି ଗୋଟେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଚିତ୍ର ଆମେ ଦେଖୁଛେ। ଦେଖ ଏଇଠି ଆମେ ଦେଖୁଛେ, ଦେଖ ଆଖି ଅଛି, ଆଖିରେ ଆମର ବ୍ଲିଙ୍କିଂ ହେଉଛି, ବ୍ଲଡ଼ ସର୍କୁଲେସନ୍ ହେଉଛି। ଦେଖ ଏଠି ରେଚନ ପାଇଁ ଅଛି, କ୍ଷୁଦ୍ରାନ୍ତ ପ୍ରତନ୍ତ୍ର ଅଛି ଯେଉଁଟାକି ପରିପାକ, ତାପରେ ଯକୃତ, ପାକସ୍ଥଳୀ, ଏଇସବୁ ହୃତ୍ପିଣ୍ଡ, ଏସବୁର ଯେଉଁ କାର୍ଯ୍ୟ ହେଉଛି ଏସବୁ ଆମ ଅଣ୍ଡରରେ ନାହିଁ। ତେଣୁ ଏଇସବୁ ଯେଉଁ କାର୍ଯ୍ୟ ହେଉଛି, ଯେଉଁ ଅନୈଚ୍ଛିକ କାର୍ଯ୍ୟ ସବୁ ହେଉଛି, ଏଇଟା ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟି ନିୟନ୍ତ୍ରଣ କରୁଛି। ତେଣୁ ଆମ ଶରୀରରେ ସବୁ ପ୍ରକାର ଅନୈଚ୍ଛିକ କ୍ରିୟାଟି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହେଉଛି ଏବଂ ଏହି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟି ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହେଇଥାଏ। ସେଥିପାଇଁ ଏଇଟା ଅଟୋମେଟିକ୍ ବା ଅନୈଚ୍ଛିକ କାର୍ଯ୍ୟ ସବୁ ଏସବୁ ନିୟନ୍ତ୍ରଣ କରିଥାଏ। ଠିକ୍ ଅଛି। ଏଇଟା ସରିଲା ଆମର କ'ଣ ସ୍ନାୟୁତନ୍ତ୍ର ବିଷୟରେ ସରିଲା, ଯେଉଁ କେନ୍ଦ୍ରୀୟ, ପ୍ରାନ୍ତୀୟ ଏବଂ ସ୍ୱୟଂକ୍ରିୟ ସରିଲା। ତାପରେ ଆମେ ଗୋଟେ ମୁଖ୍ୟ ଅଙ୍ଗ ବିଷୟରେ ଜାଣିବା, ଯେଉଁଟାକି ହେଲା ତୁମର ସ୍ନାୟୁକୋଷ। ଯେମିତି ତୁମେମାନେ କୋଷ ବିଷୟରେ ପଢ଼ିଥିଲ, କୋଷ ହେଉଛି ଜୀବ ଶରୀରର ଗାଠନିକ, କ୍ରିୟାତ୍ମକ ଏବଂ ମୌଳିକ ଏକକ। ତ ସେଇଭଳି ସ୍ନାୟୁକୋଷ ଯେଉଁ ରହିଲା, ସେଇଟା ହେଲା ଆମ ସ୍ନାୟୁତନ୍ତ୍ରର ମୌଳିକ ଏକକ। ତାମାନେ ବିଭିନ୍ନ ମାନେ ବହୁତ ଗୁଡ଼ିଏ ସ୍ନାୟୁକୋଷକୁ ନେଇକରି ଆମର ସ୍ନାୟୁତନ୍ତ୍ରଟି ଗଠିତ ହେଇଛି। ତ ସେଇଥିପାଇଁ ଆମେ କହିଲେ, ଦେଖ, ସ୍ନାୟୁକୋଷ ହେଉଛି ଆମ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ, ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ ହେଲା। ତାପରେ ଦେଖ, ତାପରେ କହିଲା ଯେ ଏହା ଆମ ଶରୀରର ଦୀର୍ଘତମ କୋଷ। ତାହେଲେ ଆମେ ୟା ପୂର୍ବରୁ ବିଭିନ୍ନ ପ୍ରକାର କୋଷ ବିଷୟରେ ପଢ଼ିଛେ, ନବମରେ ପଢ଼ିଛେ, ତାପରେ ଅଷ୍ଟମରେ ମଧ୍ୟ ବିଭିନ୍ନ ପ୍ରକାର କୋଷ କଥା ପଢ଼ିଛେ। ତ ଏଇ ଯେଉଁ କୋଷ ବିଷୟରେ ଆମେ ଯେତେ ପ୍ରକାର ଆମେ କୋଷ ଦେଖିଛେ, ତ ଆମ ଶରୀରରେ ଯେତେ ପ୍ରକାର କୋଷ ଅଛି, ତା ଭିତରେ ଏଇ ସ୍ନାୟୁ କୋଷଟି ହେଲା ସବୁଠାରୁ ଲମ୍ବା କୋଷ, ଦେଖିପାରୁଛେ। ତ ଏଇଟା ହେଲା ଆମ ଶରୀରର ଦୀର୍ଘତମ କୋଷ, ଯେଉଁଟାକି ଗୋଟେ ସର୍ଟ କୋଶ୍ଚିନ୍ରେ ଆସିଲେ ତୁମେ ଲେଖିବ ଯେ ଆମ ଶରୀରର ଦୀର୍ଘତମ କୋଷ ହେଉଛି କିଏ ସେ ନା ସ୍ନାୟୁକୋଷ ଏବଂ ସ୍ନାୟୁକୋଷ ହିଁ ହେଉଛି ଆମ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ। ତାହେଲେ ଏ ଯେଉଁ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ, ଏ ଯେତେ ସବୁ ଆମେ ପଢ଼ିଲେ, ଏ ସବୁ ଗୁଡ଼ାକ ସ୍ନାୟୁକୋଷକୁ ନେଇକି ହିଁ ଗଠିତ ହେଇଛି। ବର୍ତ୍ତମାନ ଆମେ ଦେଖିବା ସ୍ନାୟୁକୋଷଟି ଦେଖିବାକୁ କିଭଳି, ତା ଦେହରେ କ'ଣ କ'ଣ ସବୁ ଅଛି ଦେଖିବା। ତ ଦେଖ, ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷର ମଧ୍ୟ ଗୋଟେ ନ୍ୟଷ୍ଟି ଅଛି। ତ ଆମେ ଯେତେବେଳେ କୋଷ ବିଷୟରେ ପଢ଼ିଥିଲେ, କୋଷର ବିଭିନ୍ନ ଅଙ୍ଗିକା ବିଷୟରେ ପଢ଼ିଥିଲେ, ତା ଭିତରେ ନ୍ୟଷ୍ଟି ବିଷୟରେ ପଢ଼ିଥିଲେ। ତ ଦେଖ, ଏଇଠି ମଧ୍ୟ ଦେଖ, ଏଇ ସ୍ନାୟୁକୋଷର ମଧ୍ୟ ମଝିରେ ଗୋଟେ ନ୍ୟଷ୍ଟିଟିଏ ଅଛି। ଯେଉଁ ଗୋଲ ହେଇକି ଦେଖୁଛି ମଝିରେ ଭାୟୋଲେଟ୍ କଲର୍ର, ସେଇଟା ହେଲା ତାର ନ୍ୟଷ୍ଟି ଏବଂ ତା ଚାରିପାଖେ ଯେଉଁ ୟେଲୋ ୟେଲୋ ଅଛି, ସେଇଟା ହେଲା ତାର କୋଷ ଜୀବକ ବା ସାଇଟୋପ୍ଲାଜମ। ତ ଏଇ ଯେଉଁ ନ୍ୟଷ୍ଟି ଯେଉଁ ଅଂଶଟି ରହିଲା, ତାକୁ ଆମେ କହୁଛେ ସେଲ୍ ବଡି। ଦେଖ, ଲେଖା ହେଇଛି, ଲେବଲିଂ ହେଇଛି, ସେଲ୍ ବଡି ବୋଲି ଲେଖା ହେଇଛି। ତାହେଲେ ଏଇ ଯେଉଁ ୟେଲୋ ଅଂଶଟି ରହିଲା, ଯେଉଁଥିରେ କି ନ୍ୟଷ୍ଟି ଅଛି, ସେଇଟାକୁ ଆମେ କହୁଛେ ସେଲ୍ ବଡି ବୋଲି କହୁଛେ। ତାପରେ ଅଛି, ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ହେଇଛି। ଦେଖ ତ, ଏଇସବୁ ତାର ଡାଳ ଭଳିଆ ବାହାରିଛି। ଦେଖ, ଶାଖା ପ୍ରଶାଖା ଭଳିଆ ବାହାରିଛି। ତ ସେଇ ଯେଉଁ ଶାଖା ପ୍ରଶାଖା ଭଳିଆ ବାହାରିଛି ସେଲ୍ ବଡିରୁ, ତାକୁ ଆମେ କହୁଛେ ଡେଣ୍ଡ୍ରାଇଟ୍। ଦେଖ, ଲେଖା ହେଇଛି, ଡେଣ୍ଡ୍ରାଇଟ୍ସ ବୋଲି ଲେଖା ହେଇଛି। ତାପରେ ଯିବା, ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ଦିଗରେ ସେଲ୍ ବଡିରେ ଏକ ଲମ୍ବ ଆକ୍ସନ୍ ବାହାରିଛି। ଦେଖ, ଏଇସବୁ ଡେଣ୍ଡ୍ରାଇଟ୍ସ ରହିଲା, ଯେଉଁ ଶାଖା ପ୍ରଶାଖା ହେଇଛି। ତାପରେ ଦେଖ, ତା ଅପୋଜିଟ୍ ସାଇଡ଼୍ରେ ଗୋଟେ ଲମ୍ବା ଶାଖା ଭଳିଆ ହେଇଛି। ତ ଏଇ ଯେଉଁ ଲମ୍ବା ଶାଖାଟି ହେଇଛି, ତାକୁ ଆମେ କହିଲେ ଆକ୍ସନ୍ ବୋଲି କହିଲେ। ଠିକ୍ ଅଛି? ଏଇ ଯେଉଁ ଗଣ୍ଠି ଗଣ୍ଠି ଭଳିଆ ହେଇଛି, ସେଇଟାକୁ ଆମେ ଆକ୍ସନ୍ ବୋଲି କହୁଛେ। ତ ଏଇ ଯେଉଁ ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ୍ ବାହାରିଲା, ସେଇ ସ୍ଥାନଟାକୁ ଆକ୍ସନ୍ ହିଲକ୍ ବୋଲି କହୁଛେ। ଦେଖ, ଏଇ ଲେଖା ହେଇଛି, ଦେଖିପାରିଲ? ଆକ୍ସନ୍ ହିଲକ୍ ଲେଖା ହେଇଛି। ତ କେଉଁ ଜାଗାଟାକୁ କହୁଛେ ନା, ଯେଉଁ ଜାଗାରୁ ଆକ୍ସନ୍ଟା ବାହାରିଲା ସେଲ୍ ବଡିରୁ, ସେଇ ସ୍ଥାନଟାକୁ ଆମେ କହୁଛେ ଆକ୍ସନ୍ ହିଲକ୍ ବୋଲି କହୁଛେ। ତାପରେ କ'ଣ ଅଛି ନା, ଆକ୍ସନ୍ର ଶେଷ ଭାଗଟି ବିଭାଜିତ ହେଇକିରି ଟିଲୋଡେଣ୍ଡ୍ରିଆ ସୃଷ୍ଟି ହେଇଥାଏ। ଦେଖ, ଏଇଠି ଆକ୍ସନ୍ ଏଇଠି ସରିଗଲା, ସେଇଠି ପୁଣି ଶାଖା ପ୍ରଶାଖା ଭଳିଆ ହେଇଛି। ତ ତାକୁ ଆମେ କ'ଣ କହିଲେ? ଟିଲୋଡେଣ୍ଡ୍ରିଆ ବୋଲି କହିଲେ। ଠିକ୍ ଅଛି? ତ ଏ ଟିଲୋଡେଣ୍ଡ୍ରିଆର ଅଗ୍ରଭାଗ ପୁଣି ସ୍ଫୀତ ହେଇକିରି କିଛି ଗୋଲ ଗୋଲ ଅଂଶ ହେଇଥାଏ। ଦେଖ, ଏଇଠି ଟିକେ ଛୋଟ ଛୋଟ ଗୋଲ ଭଳିଆ ଦେଖାଯାଉଛି ତାର ଏଣ୍ଡରେ। ତ ସେଇଟାକୁ ଆମେ କହୁଛେ ଏଣ୍ଡ ନବ୍ ବୋଲି କହୁଛେ। ତ ଏଇ ଯେଉଁ ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକେଲ୍ ରହିଛି, ମାନେ କିଛି ରସଧାନୀ ଭଳିଆ, ଗୋଲ ଗୋଲ ଭଳିଆ। ତ ସେଇଠି କ'ଣ ହେଉଛି ନା, ଏସିଟିଲିନ୍ କୋଲିନ୍ ନାମକ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ନ୍ୟୁରୋ ଟ୍ରାନ୍ସମିଟର ମାନେ ଟ୍ରାନ୍ସମିଟ୍ କରିବା, ମାନେ କ'ଣ? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚେଇବା। ତ ଏସିଟିଲ୍ କୋଲିନ୍ ମଧ୍ୟ ସେଇଭଳି ଗୋଟେ ପଦାର୍ଥ, ଯାହାଦ୍ୱାରା କି ଆମର ଖବରଟା ଟ୍ରାନ୍ସମିଟ୍ ହେଇଥାଏ, ମାନେ ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟିଏ ସ୍ନାୟୁକୋଷକୁ ଟ୍ରାନ୍ସମିଟ୍ ହେଇଥାଏ। ତ ସେଇଟାକୁ ଆମେ କହିଲେ ନ୍ୟୁରୋ ଟ୍ରାନ୍ସମିଟର ବୋଲି କହିଲେ। ନ୍ୟୁରୋ ୱାର୍ଡ଼ଟା ସବୁବେଳେ ସ୍ନାୟୁ ପାଇଁ ବ୍ୟବହାର କରାଯାଏ। ସେଥିପାଇଁ ଆମେ ଯେଉଁ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟରଙ୍କୁ ଆମେ କ'ଣ କହୁ? ନ୍ୟୁରୋଲୋଜିଷ୍ଟ ବୋଲି କହିଥାଉ। ତେଣୁ ନ୍ୟୁରୋ ୱାର୍ଡ଼ଟି ସବୁବେଳେ ଆମେ ସ୍ନାୟୁ ପାଇଁ ବ୍ୟବହୃତ ହେଇଥାଏ। ତାପରେ ଦେଖ, ଗୋଟିଏ ସ୍ନାୟୁକୋଷର ଆକ୍ସନ୍ର ଶେଷ ଭାଗଟି ନିକଟବର୍ତ୍ତୀ ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ର ନିକଟରେ ଥାଏ ଏବଂ ସେଇ ସ୍ଥାନଟାକୁ ଆମେ ସିନାପ୍ସ ବୋଲି କହୁଛେ। ଦେଖ ଏଇଠି, ଦେଖ ଏଇଠି ଦୁଇଟା ସ୍ନାୟୁକୋଷ ଆମେ ଦେଖେଇଛେ। ଏଇ ଯେଉଁ ୟେଲୋ ୟେଲୋ ଦେଖୁଛେ, ଦେଖ, ଇଏ ଗୋଟେ ସ୍ନାୟୁକୋଷ, ଏଇଠୁ ଆରମ୍ଭ ହେଲା ଏବଂ ଏଇଠି ସରିଲା। ଯେଉଁଠି ସିଏ ସରିଲା, ବର୍ତ୍ତମାନ ସେଇ ଜାଗାରୁ ଆଉ ଗୋଟିଏ ସ୍ନାୟୁକୋଷ ଦେଖ ଏଇଠି ଅଛି, ମାନେ ଆର ଆକ୍ସନ୍କୁ ଆର ଡେଣ୍ଡ୍ରାଇଟ୍ ଦେଖିପାରୁଛେ। ତ ଏଇ ସ୍ନାୟୁକୋଷର ଆକ୍ସନ୍ ସହିତ ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଦେଖିପାରୁଛେ। ଦେଖ, ତାପରେ ପୁଣି ଏଠି ତାର ଆକ୍ସନ୍, ତା ପଛକୁ ପୁଣି ଆଉ ଗୋଟିଏ। ତ ଏଇଭଳି ଭାବେ ଗୋଟେ ସ୍ନାୟୁକୋଷ ପଛକୁ ଯେତେବେଳେ ଆଉ ଗୋଟିଏ ସ୍ନାୟୁକୋଷ ଲାଗି ରହେ ଏବଂ ଆର ଆକ୍ସନ୍ ପାଖକୁ ତାର ଡେଣ୍ଡ୍ରାଇଟ୍ଟି ଥାଏ, ସେଇ ସ୍ଥାନଟିକୁ ଆମେ କହୁଛେ ସିନାପ୍ସ ବୋଲି କହୁଛେ। ଦେଖ, ଲେଖା ହେଇଛି ସିନାପ୍ସ। ବୁଝିହେଲା? ତେଣୁ ସର୍ଟ କ୍ୱେଶ୍ଚିନ୍ ଯଦି ଆସିବ, ଗୋଟିଏ ସ୍ନାୟୁକୋଷର ଆକ୍ସନ୍ର ଶେଷ ଭାଗ ନିକଟବର୍ତ୍ତୀ ଆଉ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ର ଅତି ନିକଟରେ ରହିଥାଏ ଏବଂ ସେଇ ସ୍ଥାନଟିକୁ ଡ୍ୟାସ୍ କହନ୍ତି, ତ ଆମେ ଡ୍ୟାସ୍ରେ ଲେଖିବା ସିନାପ୍ସ ବୋଲି ଲେଖିବା। ଠିକ୍ ଅଛି? ଦେଖ, ଏଇଠି ଆଉ ଗୋଟିଏ ଛୋଟ ଜିନିଷ ଅଛି, ଆମେ କହିଦେବା ଯେ କୋଷ ବିଭାଜନ ସମୟରେ, କୋଷ ବିଭାଜନ ତ ଆମେ ମାନେ ପଢ଼ିନି, ଆର ପରବର୍ତ୍ତୀ ଚାପ୍ଟରରେ ପଢ଼ିବା ଜନନ ବିଷୟରେ। ତ କୋଷ ବିଭାଜନ ବେଳେ ଆମର ଗୋଟେ ଅର୍ଗାନେଲ୍ ଅଛି, ଯାହା ନାଁ ହେଲା ସେଣ୍ଟ୍ରୋଜୋମ୍। ତ ସେ ସେଣ୍ଟ୍ରୋଜୋମ୍ଟା କୋଷ ବିଭାଜନ ବେଳେ ଦରକାର ହେଇଥାଏ, କିନ୍ତୁ ସ୍ନାୟୁକୋଷ ପାଖରେ ସେ ସେଣ୍ଟ୍ରୋଜୋମ୍ ଜିନିଷଟି ନଥାଏ, ଯାହାଫଳରେ ଏଥିରେ କୌଣସି କୋଷ ବିଭାଜନ ହୁଏନି। ମାନେ ଗୋଟିଏ କୋଷରୁ ଆଉ ଗୋଟିଏ କୋଷ ହୁଏ, ତା ଦେହରୁ ଆଉ ଦୁଇଟା, ତା ଚାରିଟା, ଏମିତି ହୁଏ, କିନ୍ତୁ ଏଠି ସ୍ନାୟୁକୋଷ ବିଭାଜନ ହୁଏନି। ଗୋଟେ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷ, ଆଉ ଗୋଟେ ସ୍ନାୟୁକୋଷ, ଏମିତି ତିଆରି ହୁଏ ନାହିଁ। ବୁଝିହେଲା? ତେଣୁ କୋଷ ଯଦି ସର୍ଟ କ୍ୱେଶ୍ଚିନ୍ ଆସେ ଯେ ସ୍ନାୟୁକୋଷର ବିଭାଜନ କାହିଁ ହୁଏନି ନା, ସ୍ନାୟୁକୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ତେଣୁ ପରିପକ୍ୱ ସ୍ନାୟୁକୋଷର କୌଣସି କୋଷ ବିଭାଜନ ହେଇନଥାଏ। ତ ପିଲାମାନେ, ଏଇଟା ତ 14 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ବର୍ତ୍ତମାନ ଆମେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ସ୍ନାୟୁତନ୍ତ୍ର କିପରି କାମ କରେ, ସେ ବିଷୟରେ ଜାଣିବା। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.